ତମ ଧୂର୍ଧୂର୍ ଶରୀର ବୟସ 65 ଟପିଲାଣି, ପାଟି ଭିତରେ ହାତ ବୁଲାଇ ଆଣିଲେ 32 ଆଉ 2 କି 3 ବଞ୍ଚିଛି। ଥଙ୍ଗେଇ ଥଙ୍ଗେଇ ସମ୍ବଲପୁରୀରେ ଦୁଇପଦ କଥା ହୁଅନ୍ତି, ଓଡ଼ିଆ ଦୁଇପଦ ବି କହିପାରନ୍ତିନି। ହେଲେ ରାତି ପାଇଲେ କୁଢ଼ାରୀଟିଏ କାନ୍ଧରେ ପକାଇ ଜଙ୍ଗଲ ଅଭିମୁଖେ ବାହାରି ଯାଆନ୍ତି ନୂଆପଡ଼ା କୁମନା ବ୍ଲକ ଭରୁଆମୁଣ୍ଡା ଗାଁର ବିରଂସିପଡ଼ାର ପଞ୍ଚମନି ମାଝି। ଗାଁର କ୍ଷୀରସାଗର ମାଝିଙ୍କୁ ବିବାହ କରି ବୋହୁ ହୋଇ ଆସିବା ବେଳକୁ ଗାଁ ପାଖ ଜଙ୍ଗଲ ନଣ୍ଡା ହୋଇଯାଇଥିବା ଜାଣିବାକୁ ପାଇଥିଲେ ପଞ୍ଚମନି। ବାସ୍ ତାପରଠୁ ଜଙ୍ଗଲ ସୁରକ୍ଷାକୁ ମିଶନ ବୋଲି ଧରିନେଇ ଦିନସାରା ବୁଲି ବୁଲି ଜଙ୍ଗଲକୁ ସୁରକ୍ଷା ଦିଅନ୍ତି। ବିଗତ 25 ଧରି 100 ହେକ୍ଟର ପରିମିତ ଚାନ୍ଦୋଲ ଜଙ୍ଗଲକୁ ଜଗୁଛନ୍ତି ପଞ୍ଚମନି। କାଠ ମାଫିଆଙ୍କ ଆଗରେ ଚଟାଣ ପରି ଛିଡ଼ା ହୋଇ ନାଣ୍ଡିଆ ପାହାଡ଼କୁ ସବୁଜିମା ସହ ବନ୍ୟପ୍ରାଣୀ ଫେରାଇ ଆଣିବାରେ ପଞ୍ଚମନି ସକ୍ଷମ ହୋଇଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏ ସବୁଜ ଯୋଦ୍ଧାଙ୍କ କାରନାମାକୁ ଏବେ ସମସ୍ତେ ପ୍ରଶଂସା କରୁଛନ୍ତି। ଜଙ୍ଗଲକେ ଜଗୁସାନେ ହୁଏ ଆରୁ ଗଛ ଫୁଟ ଗୋଟେ ନିମରବା ବୋଲି କେନ୍ଦୁ କୁଲିଆ ଗୋଟେ ମିଲ୍ସି ଚାହାର ବହୁଲ ଗୋଟେ ମିଲ୍ସି ବୋଲି ମୁଇଁ ମନା କରିଥିଲି ନୌସା ଗଛ ଖୁଟ କେଠୁ ମାରି ଧରିକରି ନେଇ ଯାଉସାନ ଯେ ତାର୍ ଲାଗି ମୁଇଁ ଜଗୁସେ ମୋତେ 60-70 ହେଇଗଲା ନା ଜଗୁସେ ଆର୍ ମୁଇଁ କ୍ଷେତ ଖୋଲା ଏରିଆ ଲୋକ ନା ମୁଇଁ ବୁଲି କରି ଘର କେ ହଉଛେ। ସେ ଜାଣିଛନ୍ତି ଜଙ୍ଗଲର ମହତ୍ତ୍ୱ କ'ଣ ଆଉ ଜଙ୍ଗଲର ମହତ୍ତ୍ୱ ମଣିଷ ସମାଜ ପାଇଁ କ'ଣ, ସେ ହିଁ ବୃଦ୍ଧ ମହିଳା ଜଣକ ପ୍ରକୃତରେ ଜାଣିପାରିଛନ୍ତି। ଆଉ ଯଦି ସେ ବୃଦ୍ଧ ମହିଳା ଯଦି ଜାଣିପାରୁଛନ୍ତି ତାହେଲେ ଆମର ଏ ଜାଗ୍ରତ ମନୁଷ୍ୟ ସମାଜ, ଆମର ଶିକ୍ଷିତ ଗୋଷ୍ଠୀ, ଶିକ୍ଷିତ ସମାଜ ଯଦି ସେ ଜିନିଷ ଜାଣିପାରନ୍ତେ ତାହେଲେ ଜଙ୍ଗଲ କ୍ଷୟ ହୁଅନ୍ତାନି, ଜଙ୍ଗଲର ଅଭିବୃଦ୍ଧି ହୁଅନ୍ତା। ସେପରି ଆଉ ଜଣେ ଜୀବନ ଯୋଦ୍ଧାର ବିଜୟିନୀ ହେଉଛନ୍ତି ଫୁଲବାଣୀ ମାଷ୍ଟରପଡ଼ାର ବନାନୀ ପଟ୍ଟନାୟକ। 15 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ ଓ 2 ଜଣ କର୍ମଚାରୀଙ୍କୁ ନେଇ 2020 ମାର୍ଚ୍ଚରୁ ବନାନୀ ଆରମ୍ଭ କରିଥିଲେ ସାଇ ସ୍ୱପ୍ନା ଉଦ୍ୟୋଗ। ଶାଳ ଓ ଶିଆଳ ପତ୍ରରେ ବିଭିନ୍ନ ଆକାରର ପ୍ଲେଟ୍, କପ୍, ଗ୍ଲାସ୍ ଓ ଦାନା ତିଆରି ହେବା ସହିତ ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ କରିଛନ୍ତି। ଏବେ ଉଦ୍ୟୋଗ ଏବେ 15 ଜଣଙ୍କୁ ନିୟମିତ ରୋଜଗାର ଦେଇପାରୁଥିବା ବେଳେ 50-60 ଜଣଙ୍କୁ ଯୋଗାଇଛି ସାମୂହିକ କାମ। ଆଦିବାସୀ ସଂଗ୍ରହକାରୀଙ୍କଠାରୁ ଖଲିପତ୍ର କିଣିଆଣି ସେଥିରୁ ମୂଲ୍ୟଯୋଗ କରୁଛି ସାଇ ସ୍ୱପ୍ନ ଉଦ୍ୟୋଗ। ଏଠାରେ ସ୍ଥାପିତ ହୋଇଥିବା 5 ପ୍ରକାର ବିଦ୍ୟୁତ୍ ଚାଳିତ ମେସିନ୍ରେ ପ୍ରେସିଂ କରାଯାଇ ପରିବେଶ ଅନୁକୂଳ ଦନା ଆଉ ପ୍ଲେଟ୍ ତିଆରି ହେଉଛି। ସହଜରେ ଜୈବ ବିଘଟନ ଓ ସମ୍ପୂର୍ଣ୍ଣ ପ୍ରାକୃତିକ ହୋଇଥିବାରୁ ଦେଶ ଓ ଦେଶ ବାହାରେ ରହିଛି ଏହାର ଚାହିଦା, ଯେଉଁଥିପାଇଁ ୟୁରୋପ ଓ ଆମେରିକାକୁ ଗଲାଣି ତାଙ୍କ ପ୍ରଡକ୍ଟ। ଟ୍ରେନିଂ ନେଲା ପରେ ମୁଁ ମୋର ଏଇ ଅଣୁ ଉଦ୍ୟମଟି ଆରମ୍ଭ କରିଥିଲି। ପ୍ରଥମେ 2 ଜଣ ମହିଳାଙ୍କୁ ନେଇକି ଆରମ୍ଭ କରିଥିଲି, ତାପରେ ସାଙ୍ଗେ ସାଙ୍ଗେ 5-6 ଦିନ ପରେ ମୁଁ ଆଉ 10 ଜଣ ମହିଳା ନେଇକି ବର୍ତ୍ତମାନ ମୋର 15 ତ ପୁରା ଫିକ୍ସ ହିସାବରେ ଅଛନ୍ତି ମୋତେ ମିଶାଇକି। ତାପରେ ମୋର ଏବେ ବହୁତ ଯେତେବେଳେ ଦରକାର ପଡ଼ୁଛି 50-60 ଜଣ ମହିଳା ମୋ ପାଇଁ ନିଯୁକ୍ତି ପାଇଛନ୍ତି। ଆମେ ଏଠି ଖଲିରେ ବିଭିନ୍ନ ପ୍ରକାର ଦନା ଆଉ ବଫେଟ୍ ପ୍ଲେଟ୍, ଛୋଟ ଦନା, ମିଡ଼ିଲ୍ ଦନା ଆଉ ବଡ଼ ଦନା, ଚାଉମିନ୍ ପ୍ଲେଟ୍, ବିରିୟାନୀ ପ୍ଲେଟ୍ ଏସବୁ ତିଆରି କରୁଛୁ। କପ୍, ବିଭିନ୍ନ ପ୍ରକାର କାଗଜର କପ୍ ସବୁ ତିଆରି କରୁଛୁ। ଆଉ ମୋ ଭଳି ଆଉ 50-40-50 ଜଣ ଏଠି କାମ କରୁଛନ୍ତି। ଆଉ ମୁଁ ଆମେ ଆଗରୁ ବେକାର ଥିଲୁ, ଯେହେତୁ ଏଠି କାମ ପାଇଛୁ ଆମେ ଖୁସି ଅଛୁ। ଆଉ ଆମ ଜିନିଷ ସବୁ ଫରେନ୍ ଯିବା ପାଇଁ ବି ଚୟନିତ ହୋଇଛି। ସେମାନେ ଯୁଦ୍ଧ ବିଜୟିନୀ ନୁହେଁ ସତ, ତଥାପି ଅପରାଜିତା। ଏଭଳି ସମୟର ପ୍ରତିକୂଳ ସ୍ରୋତରେ ପହଁରୁଥିବା ମହିଳାମାନଙ୍କୁ ଆଜି ଭଳି ଦିନରେ ଅର୍ଗସ୍ ନ୍ୟୁଜ୍ର ସଲାମ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ ଓ କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।